ଯେତେବେଳେ ଭଗବାନ ଦ୍ୱାରା ରଚିଥିବା ଲୋକମାନଙ୍କ ଦ୍ୱାରା ବହୁତ ପାପ ବଢ଼ିବାରେ ଲାଗିଲା, ସେତେବେଳେ ସେହି ପାପୀ ଲୋକମାନଙ୍କୁ ମେଟାଇବା ପାଇଁ ଏକ ପ୍ରବଳ ବନ୍ୟାର ପ୍ରବନ୍ଧ କଲେ। ସେହି ମଧ୍ୟରୁ ନୂଆ ନାମକ ଏକ ଜଣେ ବ୍ୟକ୍ତି ଥିଲେ, ଯେ କି ସେମାନଙ୍କର ପରି ପାପୀ ନଥିଲେ। ନୂଆ ନାମକ ବ୍ୟକ୍ତି ଜଣକ ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ଭଗବାନଙ୍କ କହିଥିବା କଥା ପାଳନ କଲେ। ଭଗବାନ ଦ୍ୱାରା ଏବଂ ତା'ର ପରିବାରଙ୍କୁ ପ୍ରବଳ ବାତ୍ୟାରୁ ବଞ୍ଚାଇବା ପାଇଁ ଏକ ଯୋଜନା କଲେ। ଭଗବାନ ବାତ୍ୟା ହେବ ବୋଲି କି ସାବଧାନ କଲେ। ତା'ର ଏକ କାନ୍ଥ, 3 ବଖରା, 1ଟି ଝରକା ଏବଂ 1ଟି ଦ୍ୱାର ଦେଇକି ଏକ ବଡ଼ ଜାହାଜ ନିର୍ମାଣ କଲେ। ଭଗବାନ କହିଲେ ଯେ ନୂଆକୁ ପ୍ରତ୍ୟେକ ବନ୍ୟଜନ୍ତୁମାନଙ୍କ ମଧ୍ୟରୁ 2ଟି କରିକି ନେବ ବୋଲି କହିଲେ, ଏକ ନର ଆଉ ମାତା। ସେତେବେଳେ ନୂଆ ତା'ର ପରିବାର ଏବଂ ବନ୍ୟଜନ୍ତୁ ଗୁଡ଼ିକ ଜାହାଜ ଭିତର ଗଲେ। ସେତେବେଳେ ଭଗବାନ ଜାହାଜର କବାଟଟିକୁ ବନ୍ଦ କରିଦେଲେ। 40 ଦିନ ଏବଂ 40 ରାତି ପର୍ଯ୍ୟନ୍ତ ବର୍ଷା ଜୋର ହେଲା। ପାଣି ଆକାଶରୁ ପଡ଼ିକି ନଦୀ ଏବଂ ଝରଣା ଭରିବାରେ ଲାଗିଲା। ଏତିକି ବେଳେ ବଡ଼ ପାହାଡ଼ ଗୁଡ଼ିକ ମଧ୍ୟ ବୁଡ଼ିବାରେ ଲାଗିଲା। ସେତିକି ବେଳେ ନୂଆ ଏବଂ ତା'ର ପରିବାର ସବୁ ବନ୍ୟଜନ୍ତୁ ବଢ଼ୁଥିବା ପାଣି ଉପରେ ଜାହାଜରେ ସୁରକ୍ଷିତ ଥିଲେ। ଭଗବାନ ଗୋଟିଏ ମୁହୂର୍ତ୍ତ ପାଇଁ ବି ତାଙ୍କୁ ଭୁଲି ନଥିଲେ। ଭଗବାନ ପବନକୁ ଚଢ଼େଇଲେ। ପାଣି ଧୀରେ ଧୀରେ ଶୁଖିବାରେ ଲାଗିଲା। ଜାହାଜଟି ଏକ ବଡ଼ ପାହାଡ଼ରେ ଅଟକି ଗଲା। ନୂଆ ଗୋଟିଏ ପକ୍ଷୀକୁ ଉଡ଼େଇଲେ। ଯେତେବେଳେ ପକ୍ଷୀଟି ଫେରିଲାନି, ସେତେବେଳେ ନୂଆ ଜାଣିଲେ ଯେ ବର୍ତ୍ତମାନ ଆମେ ସୁରକ୍ଷିତ ଅଛୁ। ପୃଥିବୀ ଶୁଖିଗଲା ବେଳେ ଭଗବାନ କହିଲେ ଯେ ଜାହାଜରୁ ବାହାରକୁ ଆସ। ଜାହାଜରୁ ସମସ୍ତେ ବାହାରକୁ ଆସିଲା ପରେ ସେମାନେ ଆକାଶରେ ଇନ୍ଦ୍ରଧନୁ ଦେଖିଲେ। ଭଗବାନ ଇନ୍ଦ୍ରଧନୁ ଦ୍ୱାରା କହିଲେ ଯେ ଆଉ ଏପରି ବାତ୍ୟା ହେବ ନାହିଁ, କାହିଁକିନା ଏହି ବାତ୍ୟାରେ ଯେତେ ପାପୀମାନେ ଥିଲେ ସମସ୍ତେ